ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିଲ୍ଲୀର ପ୍ରଗତି ମଇଦାନରେ 5G ଶୁଭାରମ୍ଭ କରିଛନ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେଉଛି। 2 ତାରିଖଠାରୁ କ୍ରମଶଃ ବର୍ଷା ବଢ଼ିବ, ଏହା 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 3 ଓ 4 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ମହିଳା ଏସିଆ କପ୍ T20 କ୍ରିକେଟରେ ଭାରତର ଜବରଦସ୍ତ ବିଜୟ ସହ ଅଭିଯାନ ଆରମ୍ଭ କରିଛି। ଆଜି ଭାରତ ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କରିଛି। ଭାଇ ଶିବାଶିଷର ମୃତ୍ୟୁରେ 3 ଦିନ ପରେ ଭଉଣୀ ରଶ୍ମିତା ସମାନ ସ୍ଥାନ ଓ ସମାନ ସମୟରେ ବେକରେ ଲୁଗାବାନ୍ଧି ଆତ୍ମହତ୍ୟା କରିଛନ୍ତି। ଡୋନେକ୍ସର ପ୍ରମୁଖ ସହର ଲିମ୍ୟାନରେ ରୁଷୀୟ ସୈନ୍ୟକୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିବା ପରେ 5000 ରୁଷୀୟ ସୈନ୍ୟ ସେଠାରୁ ପଞ୍ଚଘୁଞ୍ଚା ଦେଇଛନ୍ତି। ରାଜ୍ୟର ପ୍ରଥମ 5G ସେବା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁରସ୍ଥିତ SLS ସ୍ମାରକୀ ଆବାସିକ ବିଦ୍ୟାଳୟରୁ ଆରମ୍ଭ ହୋଇଛି।